ନମସ୍କାର ସାଙ୍ଗ, ମୁଁ ନୂଆ ବ୍ଲଗ୍ରେ ଆଜି ମୁଁ ଯାଉଛି ରାୟଗଡ଼ା। ଦେଖୁଥିବ କି ସୁନ୍ଦର ଜାଗା। ନୂଆ ରାସ୍ତା ହେଉଛି, ଫୋର୍ ଲାଇନ୍ ରାସ୍ତା, ଯେଉଁକି ପାହାଡ଼କୁ କାଟିକିନା ରାସ୍ତା ବନା ହେଉଛି। ଦେଖୁଥିବ ଗଛ କୁଟ ଜଙ୍ଗଲ ସବୁ, କି ସୁନ୍ଦର ରାୟଗଡ଼ା ଜିଲ୍ଲା ରାସ୍ତା ଏଇଟା। ଫାଇନାଲି ମୁଁ ରାୟଗଡ଼ା ଜିଲ୍ଲାରେ ପହଞ୍ଚି ଯାଇଛି। ମୋ ଟ୍ରିପ୍ ଅଛି ଭାଇମାନେ। ଏଇଟା ହେଲା ରାୟଗଡ଼ା ରାସ୍ତା, ଯେଉଁକି ଆଜି ମୋ ଟ୍ରିପ୍ରେ ମୁଁ ଜଣେ ଅଛି। ଆଜି ମୋ ସାଙ୍ଗ ଆସିବାର ଥିଲା, ସେ ଆଜି ଆସିନି। ଫାଇନାଲି ମୁଁ ଜଣେ ଆଜି ଟ୍ରିପ୍ କରୁଛି। ଦେଖୁଥିବେ, ଗଲା ରାତିରେ କହୁଥିଲେ ସେ ଦୋକାନବାଲା ମଉସା, ବାଘ ବାହାରିଥିଲା, ସାବଧାନରେ ଯିବେ ଭାଇ, ଟିକେ ଦେଖିକିନା ଯିବେ। ଜଣେ ଭାଇ ଯଦି ଅଛନ୍ତି ବୋଲେ ରାତିରେ କେବେ ଗାଡ଼ିରୁ ଓହ୍ଲନ୍ତୁ ନାହିଁ କି ଗାଡ଼ି କେଉଁଠି ରଖିଲେ ବି ଭାଇ ସବୁଆଡ଼େ ଲକ୍ ଫକ୍ କରି ଶୁଅନ୍ତୁ, କାହିଁକି ନା ଏଇଠି ଗଲା ରାତିରେ ଏଇ ବାଘ ଦେଖିଥିଲେ ରାୟଗଡ଼ା ରାସ୍ତାରେ। କହୁଥିଲେ ଜଣେ ବାହାରିଥିଲା ବୋଲି। ତାପରେ ନିଜର ସୁରକ୍ଷା କରିବା ନିଜ ହିଁ ଭଲ। ମୁଁ ତ ଆଜି ଜଣେ ଅଛି, ମୋ ସାଙ୍ଗ ଆଜି ଆସିଲେନି। ଆମାଦୁଲା ପାଖାପାଖି ଅଛି ଏବେ। ମୁଁ ରାୟଗଡ଼ା ଯିବି, କାହିଁକିନା ମୋର ସେଠି ଆମର ଯେଉଁ କୋରାପୁଟର ଭାଇମାନେ ଅଛନ୍ତି, ନୀଳଗିରି କାଠ କାଟିବା ପାଇଁ ଯାଇଥିଲେ, ତାଙ୍କୁ ଧରି ଆଇବାର ଅଛି ଭାଇ। ଏଠି ମୁଁ ଆମାଦୁଲା ଏଇଠୁ 20 କିଲୋମିଟର ପାଖାପାଖି ଅଛି। ଏବେ ଫାଇନାଲ୍ ଯିବି। ଆମାଦୁଲା ଗଲା ପରେ ଟିକେ ଖାଇବି, ଖାଇକିନା ତାପରେ ବାହାରିଲେ ଜଗଦଲପୁରରୁ କୋଟିଆ ଯିବାର ଅଛି। କୋଟିଆରେ ଭାଇମାନେ ଅଛନ୍ତି, ଲାଇଭ୍ ଲୋକେସନ୍ ବି ଛାଡ଼ିଛନ୍ତି। ସେ ଲୋକେସନ୍ ହିସାବରେ ମୁଁ ଯିବି, କାହିଁକିନା ଏବେ ସନ୍ଧ୍ୟା ହେବାକୁ ଯାଉଛି, 6ଟା ହେଲାଣି। ଫାଇନାଲି ମୁଁ ଆମାଦୁଲା ପହଞ୍ଚି ସାରିଛି। ଏଇଟା ହେଲା ଆମାଦୁଲା ରେଲୱେ ଷ୍ଟେସନ୍। ଏବେ ଟାଇମ୍ 6ଟା ହେଲାଣି। ଏଠି ଆମର ପାସେଞ୍ଜର ଟ୍ରେନ୍ ଗୋଟେ ଭବାନୀପାଟଣାରୁ ଆମାଦୁଲା ଏବେ ବର୍ତ୍ତମାନ ରେଲୱେ ଷ୍ଟେସନରେ ବି ଆସିଛି। ଭାଇମାନେ କହୁଥିଲେ ଦେଖିବି ବୋଲି, ସେଇଟା ପାଇଁ ରଖିଦେଇଛି।